ସାର୍, କ'ଣ କହିବେ, କେତେ ଖୁସି ଅଛନ୍ତି ଯେହେତୁ ପିଲା? ମୁଁ ବହୁତ ଖୁସି ଏଥିପାଇଁ ଯେ ଦୀର୍ଘ 22 ବର୍ଷ ପରେ ସାତ ଏଭଳି ଖୁସି ମୁଁ କେବେ ନଥିଲି। କାହିଁକି ନା ଏକକାଳୀନ ଏତେ ଗୁଡ଼ିଏ ଗର୍ଲସ, ଯେଉଁ ନାରୀ ସଶକ୍ତିକରଣ ବୋଲି ଆମେ ଗୋଟେ କଥା କହୁଥାଉ, କିନ୍ତୁ କର୍ମରେ କରି ଦେଖନ୍ତି ଆମର ତାଇକଣ୍ଡୋ ଷ୍ଟୁଡେଣ୍ଟ ମାନେ। ଏଥର 36ଟି ପିଲାରୁ ତା ଦେହରେ 32ଟି ପିଲା ଅଛନ୍ତି ଆମର ଗାର୍ଲସ, ଆଉ ସେମାନେ ସମସ୍ତେ ପଦକ ହିଁ ହାସଲ କରିଛନ୍ତି। ତାଇକଣ୍ଡୋ କେବଳ ଗୋଟେ ଇଭେଣ୍ଟରେ ପ୍ରତିଯୋଗିତା କରାଯାଏନି, ଖେରୋଗି ଅଛି, ପୁମ୍ସି ଅଛି, କିନ୍ତୁ ପୁମ୍ସିରେ ତ ସମସ୍ତେ ମେଡ଼ାଲ ପାଇଛନ୍ତି। ସେଥିମଧ୍ୟରୁ ଆମର 7ଟି ଗୋଲ୍ଡ ମେଡ଼ାଲ ଅଛି, 12ଟି ଅଛି ବ୍ରୋଞ୍ଜ ସିଲଭର ପଦକ, 17ଟି ଅଛି ବ୍ରୋଞ୍ଜ। ଟୋଟାଲ 36ଟି ପଦକ ପାଇ ଆମ ଅନୁଗୁଳ ଜିଲ୍ଲା ଗୋଟେ ବଡ଼ ହାସଲ କରିଛି ନ୍ୟାସନାଲ୍ ଲେଭେଲରେ। ମୁଁ ଆଶା କରେ ଯେ ଯଦି ପିଲାମାନେ ଆମକୁ ପ୍ରାକ୍ଟିସ୍ ବହୁତ ଭଲ କଲେ, ଆସନ୍ତା ବର୍ଷ ନିଶ୍ଚୟ ଅତ୍ୟଧିକ ଗାର୍ଲସ ସେଥିରେ ଭାଗ ନେବେ। ସାର୍, କେମିତି ମେସେଜ ଦେଉଛି ସବୁ କଲେଜର କି ସବୁ ସ୍କୁଲର? ପ୍ରକୃତରେ ଆଜିକାଲି ସମାଜକୁ ନେଇ ସେଲ୍ଫ ଡିଫେନ୍ସ, ଆତ୍ମରକ୍ଷା ସମାଜକୁ ନେଇ ପ୍ରତ୍ୟେକ ଝିଅ ପିଲାମାନେ ଶିଖିବା ବହୁତ ଜରୁରୀ ଅଛି, ଯାହାଫଳରେ କି ଆମେ ତ ବ୍ୟକ୍ତିଗତ କାହାକୁ କହିପାରିବାନି, କମ୍ ସେ କମ୍ ନିଜକୁ ନିଜେ ବୁଝେଇ ପାରିବା। ଆଗ କିଛି ଗୋଟେ ବିପଦ ଆସିଲେ ଆମ ପାଖରେ ପୋଲିସ ପ୍ରୋଟେକ୍ସନ୍ ନଥିବ, କିନ୍ତୁ ଆମେ ଆଗ ନିଜକୁ ନିଜେ ରକ୍ଷା କରିବା, ଯାହାଦ୍ୱାରା ଆମେ ତାଇକୋଣ୍ଡୋ ମାଧ୍ୟମରେ ପ୍ରଥମେ ନିଜକୁ ନିଜେ ବଞ୍ଚେଇ ପାରିଲେ ସିନା କିଛି କରିପାରିବା ନା। ଯାହାଦ୍ୱାରା ଏଇ ଟ୍ରେନିଂ ମାଧ୍ୟମରେ ଆମେ ନିଜକୁ ସୁରକ୍ଷା ରଖିପାରିବା। ଆମ ପାଖରେ ନିଜଠୁ ବଡ଼ ସିକ୍ୟୁରିଟି ଗାର୍ଡ଼ ଦୁନିଆରେ କେହି ନାହାନ୍ତି, ଯେଉଁଟାକି ଆମ ଟ୍ରେନିଂ ଟାଇକୋଣ୍ଡୋ ଟ୍ରେନିଂ ଦିଆଯାଏ। ଜିଲ୍ଲା ପ୍ରଶାସନ ତରଫରୁ ହଉ କିମ୍ବା ସରକାରୀ ସ୍ତରରେ କ'ଣ ଆଉ? ଯଦି ଜିଲ୍ଲା ପ୍ରଶାସନ, ସରକାର ତରଫରୁ ଟିକେ ସାହାଯ୍ୟ ମିଳୁଛି ତ, କିନ୍ତୁ ପିଲାଙ୍କର ଯେଉଁ ଟ୍ରେନିଂ ପାଇଁକି ଟିକେ ମ୍ୟାଟ୍ କି ହଲ୍ ବ୍ୟବସ୍ଥା ଥିଲେ ଟିକେ ମୋତେ ଲାଗୁଛି ଆସନ୍ତା ପାଇଁକି ମୋତେ ଟିକେ ବହୁତ ଭଲ ହୁଅନ୍ତା ପିଲାଙ୍କୁ ତିଆରି କରିବା ପାଇଁ।